ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲ ସାଗର ଗ୍ରାମରେ ମଙ୍ଗଳବାର ମଧ୍ୟରାତ୍ରିରେ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ ପାଟଣାଗଡ଼ ଥାନା ଅନ୍ତର୍ଗତ ପଣାମୁଣ୍ଡା ଗ୍ରାମର ସୁଦାମ ସାହୁ ନାମକ ବ୍ୟକ୍ତି ମଙ୍ଗଳବାର ରାତିରେ କୌଣସି କାମରେ ବୈଜଲ ସାଗର ଗ୍ରାମ ରାସ୍ତା ଦେଇ ଗୋଟିଏ ବାଇକ୍ ନମ୍ବର OD17O1305 ନିଜ ଘର ପଣାମୁଣ୍ଡାକୁ ଫେରୁଥିଲେ। ଗାଁ ମୁଣ୍ଡରେ ଥିବା ପୋଖରୀ ନିକଟସ୍ଥ ବୁଲାଣିରେ ଭାରସାମ୍ୟ ହରାଇ ଗୋଟିଏ ଜାମୁ ଗଛରେ ଗାଡ଼ିଟି ପିଟି ହୋଇଯାଇଥିଲା। ସେ ବାଇକ୍ରୁ ଛିଟିକି ଯାଇ ରାସ୍ତା କଡ଼ରେ ଥିବା ବୁଦା ଭିତରେ ରାତିସାରା ପଡ଼ି ରହିଥିଲେ। ସକାଳୁ ଗାଁ ଲୋକେ ତାଙ୍କୁ ଦେଖି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।